ମମିତା ମେହର ହତ୍ୟା ଘଟଣାକୁ ନେଇକରି ସାରା ରାଜ୍ୟନେ ପୁରା ଉଠୁଛେ ପଡ଼ୁଛେ ଆର୍ ଏଥିର୍ ଲାଗି ବୋଲିକରି ଯେନ୍ ଯାହା ପରିବାର ଲୋକଙ୍କର ଦାବି ହେଇଥିଲା ଯେ ଏଇ ମମିତା ହତ୍ୟାକାଣ୍ଡ ଘଟଣାଟି ମନ୍ତ୍ରୀ ଦିବ୍ୟ ଶଙ୍କର ନାଁ ଥିବା ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍। ତ ତାକେ ନେଇକରି ଆଜି କଳାହାଣ୍ଡି ବିଜେପି ମହିଳା ମୋର୍ଚ୍ଚା ତରଫରୁ ସାମ୍ନାରେ ପ୍ରତିବାଦ କରାଯାଇଛେ ଆର୍ ଯାହାକି ଯେନ୍ତା ଅଭିଯୋଗ ଆସୁଛେ ଯେ ମନ୍ତ୍ରୀଙ୍କ ବହିଷ୍କାର କରାଯାଉ ବୋଲିକରି ଅଭିଯୋଗ ଆସିଛେ। ଆରୁ ଆପଣମାନେ ଦେଖିପାରୁଥିବେ ଯେ କଳାହାଣ୍ଡି ମହିଳା ମୋର୍ଚ୍ଚା ତରଫରୁ ବିରାଟ ରାଲି କରାଯାଇଛେ ଏବଂ ବିଭିନ୍ନ ପ୍ରକାର ରାଲି କରାଯାଇଛେ ଆଉ ମନ୍ତ୍ରୀ ଦିବ୍ୟ ଶଙ୍କର ଇସ୍ତଫା ଦାବି କରୁଛନ୍। ବିଜେପି ମହିଲା ମୋର୍ଚ୍ଚାର ଯେନ୍ ମହିଳା ମାନେ ଅଛନ୍ ସେମାନଙ୍କ ସଙ୍ଗେ ଆମେ ଆଲୋଚନା କର୍ମା। ମ୍ୟାଡ଼ାମ କାଣ କହିବେ ମମିତା ମେହର କହୁଛନ୍। ଆର୍ ଗୋଟେ ଯଦି ଆମେ କହିପାରୁ ବିଭିନ୍ନ ଯେନ୍ ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟସ୍ତରୀୟ ନେତ୍ରୀମାନେ ଅଛନ୍ ତାଙ୍କ ସଙ୍ଗେ ବି ଆଲୋଚନା କର୍ମା। ଆପଣମାନେ ଦେଖିପାରୁଥିବେ ଯେ କେନ୍ ଭାବିଲିଆ ଭାବରେ ସମସ୍ତେ ପୁରା ବିରୋଧ କରୁଛନ୍। ମ୍ୟାଡ଼ାମ ମାନେ ଆସିଛନ୍ ତାଙ୍କ ସଙ୍ଗେ ଆଲୋଚନା କର୍ମା। ମ୍ୟାଡ଼ାମ ଆଜି ପର୍ଯ୍ୟନ୍ତ ବି ମମିତାକେ ନ୍ୟାୟ ନେଇ ମିଳିପାରବେ କାଣ କହିବେ? ଦେଖନ୍ତୁ ଇଏ ରାଜ୍ୟରେ ସରକାର ବୋଲି ଗୋଟେ ଜିନିଷ ଅଛି ଏବଂ ଏଠି ଗୃହ ବିଭାଗ ବୋଲି ଗୋଟେ ବିଭାଗ ଅଛି। ଇଏ କଥାକୁ ସାଧାରଣ ଜନତା ବୁଝିପାରୁନାହାନ୍ତି। ଏତେ ଦିନ ଧରି ଆନ୍ଦୋଳନ ଚାଲୁ ରହିଲା ପରେ ବି ଗୃହ ବିଭାଗର ରାଜ୍ୟମନ୍ତ୍ରୀ ଯେ ତାଙ୍କ ସମ୍ପୃକ୍ତିର ସମସ୍ତ ତଥ୍ୟ ସାମ୍ନାକୁ ଆସିଲା ପରେ ବି ମୁଖ୍ୟମନ୍ତ୍ରୀଙ୍କ ନିରବତା ଏବଂ ଯେଉଁଭଳି ଭାବରେ ମୌନବାଲମତା ଗ୍ରହଣ କରିକି ବସିଛନ୍ତି ଆଜି ପର୍ଯ୍ୟନ୍ତ ସମସ୍ତ ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଓଡ଼ିଶାର ଝିଅ ମମିତା ଯାହାଙ୍କ ଉପରେ ଏଇଭଳି ଅକଥନୀୟ ଅତ୍ୟାଚାର କରାଯାଇ ଖଣ୍ଡ ଖଣ୍ଡ କରି ତାକୁ କାଟି ପୋଡ଼ି ପୋତି ଦିଆଗଲା। ଏତେ ବିଭତ୍ସ ହତ୍ୟାକାଣ୍ଡର ହତ୍ୟାକାରୀ ଯିଏ ଆଜି ବି ସେ ନିଜ ଅଞ୍ଚଳରେ ଖୋଲା ବୁଲୁଛି ଏବଂ ପ୍ରଶାସନ ପୋଲିସ ତାକୁ ସାହାଯ୍ୟ କରୁଛି। ଇଏ ସମସ୍ତ କଥାରେ ଆମେ ମଧ୍ୟ ବଡ ଚିନ୍ତିତ ଅଛୁ ଯେ ଓଡ଼ିଶାରେ ଆମେ କିଭଳି ରାଜ୍ୟରେ ଆମେ ମହିଳାମାନେ ରହୁଛୁ ଯୋଉଠି ଆମର ବଞ୍ଚିବାର ଅଧିକାର ନାହିଁ, ଯୋଉଠି ଆମେ କଥା କହିବାର ଅଧିକାର ନାହିଁ। ମମିତାକୁ ହତ୍ୟା କାହିଁକି କରାଗଲା? କିଛି କଥା ତା ପାଖରେ ଥିଲା ଯେଉଁ କଥା ତାକୁ ହତ୍ୟା କରାଗଲା? ଆଜି ତାହେଲେ ଓଡ଼ିଶାରେ ଯୋଉ ମା ଭଉଣୀ ରହିବେ ତୁମେ ସମସ୍ତଙ୍କ କଣ୍ଠ ରୋଧ କରିବ ଏବଂ ଯିଏ ସତ କହିବାକୁ ଚିନ୍ତା କରିବ ତାକୁ ଏଇଭଳି ନିର୍ମମ ହତ୍ୟା କରିବ ଏବଂ ଯିଏ ହତ୍ୟା କଲା ପରେ ହତ୍ୟାକାରୀକୁ ତୁମେ ତାକୁ ନିଜ କାନି ତଳେ ଲୁଚେଇ ରଖିବ। ଆର ପ୍ରତିବାଦରେ ସାରା ଓଡ଼ିଶାରେ ଏଇ ଆନ୍ଦୋଳନ ଚାଲୁ ରହିଛି। ଯେତେ ପର୍ଯ୍ୟନ୍ତ ଦିବ୍ୟ ଶଙ୍କର ମିଶ୍ରଙ୍କୁ ବହିଷ୍କାର ଏବଂ ଗିରଫ କରାନଯାଇଛି ଇଏ ଆନ୍ଦୋଳନ ଓଡ଼ିଶାରେ ଏମିତି ବ୍ୟାପକ ଭାବେ ଚାଲୁ ରହିଥିବ। ଭାବରେ ଦେଖନ୍ ଇଟା ହେଲା ଯେନ୍ ଆଜି କଳାହାଣ୍ଡି ଜିଲ୍ଲା ବିଜେପି ମୋର୍ଚ୍ଚା ତରଫରୁ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଗୋଟେ ରାଲି କରାଯାଇଥିଲା ଯେମିତିକି ଶହ ଶହ ହଜାର ହଜାର ସଂଖ୍ୟାରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ସେମାନେ ଏସ୍ପି ଅଫିସ୍ ଘେରାଉ କରୁଛନ୍ ଆର୍ ସିଧାସଳଖ ଭାବରେ କହୁଛନ୍ ଯେ ମନ୍ତ୍ରୀଙ୍କର ଗିରଫ କରାଯାଉ, ଘଟଣାର ସିବିଆଇ ତଦନ୍ତ କରାଯାଉ ଏବଂ ମନ୍ତ୍ରୀଙ୍କ ବହିଷ୍କାର କରାଯାଉ ବୋଲିକରି ଏମାନେ ଯାହା ଦାବି କରୁଛନ୍। କଳାହାଣ୍ଡି ଭବାନୀପାଟଣାରୁ କ୍ୟାମେରା ପର୍ସନ୍ ରଜତ ପଟ୍ଟନାୟକ ଯଶବନ୍ତ ଅର୍ଗସ୍ ନ୍ୟୁଜ୍।